ମୁଁ ଗୋଟେ କାମରେ ଫେରୁଥିଲି, କାମ ସାରି ଇଏରେ ଫେରୁଥିଲି। ଛେଣ୍ଡିପଦା ଜରପଡ଼ା ରାସ୍ତାରେ ଜଣେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିଲେ, ଯଦିଓ ଲୋକ ଘେରି ରହିଥିଲେ ତାଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି କେହି ଜଣେ ମୋ ଗାଡ଼ିରେ ତାଙ୍କୁ ରଖିଦିଅନ୍ତୁ, ମୁଁ ତାକୁ ନେଇ ହସ୍ପିଟାଲ ଯିବି। କି ମାନେ ଆମେ ତାଙ୍କୁ ସାହାଯ୍ୟ କଲେ ତାଙ୍କର ଯେଉଁ ଗୋଲ୍ଡେନ୍ ପିରିୟଡ଼ରେ ଯଦି ଆମେ ସାହାଯ୍ୟ କରିପାରିବା ତାହେଲେ ତାଙ୍କ ଜୀବନଟା ବଞ୍ଚି ଯାଇପାରିବ ବୋଲି। ତାପରେ ଆପଣଙ୍କର ସାମ୍ବାଦିକ ବନ୍ଧୁ ଭାଇମାନେ ସବୁ ମିଶି ଯାଇଥିଲେ, ଆଡ଼ଭୋକେଟ୍ ଭାଇ ନଗେନ ନନ୍ଦ ଛେଣ୍ଡିପଦାର ସେ ବି ଦେଖା ହେଇଥିଲେ। ତେଣୁ ସମସ୍ତେ ଆସି ଆମେ ତାଙ୍କୁ ମୋ ଗାଡ଼ିରେ ପୁରେଇ ଧରି ଆସିଥିଲୁ ହସ୍ପିଟାଲକୁ। ଭଗବାନ କରନ୍ତୁ ସେ ଭଲ ହୁଅନ୍ତୁ, ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମଧ୍ୟ ଏଭଳି ସାହାଯ୍ୟ କରନ୍ତୁ। ସରକାରଙ୍କ ତରଫରୁ ଯେଉଁ ଗୁଡ଼ ସାମାରିଟାନ୍ ପଲିସି ଅଛି ସେଥିରେ ମଧ୍ୟ ତାଙ୍କୁ ଫେଲିସିଟେଟ୍ କରାଯିବ, ଜିଲ୍ଲା ଦ୍ୱାରା ପ୍ରଶାସନ ଦ୍ୱାରା ତାଙ୍କୁ ଫେଲିସିଟେଟ୍ କରାଯିବ। ସମସ୍ତଙ୍କୁ ଅନୁରୋଧ ଉପରେ ଉର୍ଦ୍ଧ୍ୱରେ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଜଣଙ୍କ ଜୀବନ ବଞ୍ଚିଯିବ ଆମର ଟିକିଏ ସହାୟତାରେ। ଧନ୍ୟବାଦ। ମୁଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା, RTO ଦେବଗଡ଼।